ଆଜି ଘରେ କରିଥିଲି ପୋଇ ଘାଣ୍ଟ ଏତେ ଭଲ ଲାଗୁଥିଲା ସ୍ୱାମୀ କହିଲେ ଯାଇକି ସାହି ପଡ଼ିଶାରେ ଟିକିଏ ବାଣ୍ଟ। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ପ୍ରେସର କୁକର ଦେଇଥିଲି ସୋରିଷ ତେଲ, ଚିନି, ଜିରା, ଗୋଟା ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି କଷାକଷି କଲି। ତାପରେ ପନିପରିବା କାଟିବାରେ ଲାଗି ପଡ଼ିଲି। ପରିବାରେ କାଟିଛି ଆଳୁ, ସାରୁ, କଖାରୁ, ଝୁଡ଼ୁଙ୍ଗ, ଜହ୍ନି ଆଉ ବାଇଗଣ। ଭଲ ଭାବରେ କଷାକଷି କରିସାରିଲା ପରେ ସେଥିରେ ପକାଇଥିଲି ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇକି ଭଲ ଭାବରେ କଷାକଷି କଲି। ଆଉ ଗୋଟେ କରେଇରେ ସୋରିଷ ତେଲ ଟିକେ ପକାଇଲି। ସେଥିରେ ପକାଇ ଦେଇଥିଲି ବଡ଼ି, କାରଣ ଆଜି ଆମେ କରିବା ପୋଇ ଚଡ଼ଚଡ଼ି। ବଡ଼ିକୁ ଭାଜି ରଖିଲି, ତାପରେ ପକାଇ ଦେଇଥିଲି ପୋଇ। ଏଇ ତରକାରୀଟା ଭଲ ଲାଗିବ, କିଏ ଆଜି ଖାଇବ ନାହିଁ। ପ୍ରଥମରୁ ପ୍ରେସରରେ ପରିବାକୁ କଷେଇଛି, ଏବେ ସେଥିରେ ନେଇକି ପୋଇକୁ ପକାଇଛି। ଶେଷରେ ପକାଇ ଦେଇଥିବା ଗୋଟେ ଟମାଟର, ଗୋଟେ ସିଟି ଆସିଲା ପରେ ତରକାରୀଟା ହେଇଯିବ ପୁରା ଫଟାଫଟ। ଗୋଟେ ସିଟି ଆସିଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ଭାଜିକି ରଖିଥିବା ବଡ଼ି। ଗରମ ଗରମ ସମସ୍ତଙ୍କୁ ଦେଇଥିଲି ବାଢ଼ି। ନିଶ୍ଚିନ୍ତ ଏଇଟା କରିବ, କମେଣ୍ଟରେ ଜଣେଇବ।